जाजपुर बिराजा अग्निश्वर हाट बिवाद प्रणप्रकाश दास भाई वर्तमान अटक रही बबी भाई नारे जाजपुर थाना रे चारोटी एवं सदर थाना रे गोटे केस रुजु होता तो वर्तमान जो बड़ खबर जो बिवाद कथा कहा जाऊला जो डाउट करा जाऊला जिते घटना घटला जिते विधायकों माड़ मरगला जो अभोग आ बबी दास संपृक्ति अभोग आ भाई ना भी सामना को आसुला वर्तमान से अटक रही अड़ुआ निहाती भाव में बढ़ी कारण भिजुआल रही विधायक अभोग आणुते वर्तमान अटक रखा जाम सहित तेजेश्वर पैडा रही अभोग अणाइला विधायकों पक्षर अभोग अणाइला टी परमेश्वर रही प्रतिनिधि प्रथम प्रतिक्रिया नहीं जी परमेश्वर आप घटनास्थल से दिन रही जिते आप प्रतिक्रिया नौते आज पुलिस अटक रखी निहाति पक्षे दुई दुईटी घटना घटी गोटे हूँ धर्मशाला विधायक को आक्रमण घटना जोटी बुढ़ा फुल निकटे जो रास्तारो करा से समय रे जी रही धर्मशाला विधायक जे लिकु साहू रोचान से आसुले जाजपुर को गोटे मीटिंग रे से आक्रमण कर घटना कौटना कौटी सी जहाँ प्रतिक्रिया रखी थे फोन कल जाता भवप्रसाद दास से फोन करते से कौटना कौटी संपृक्ति आम जो घटना देखी थे गत गुरुवार दिन जे बिरजा अग्नेश्वर हाटरे जो प्रकार अप्रीतिकर परिस्थिति सृष्टि होता एवं जो व्यवसायी माने सेठी के आसीथिले जेहेतु जिलापाल परोक्षर भाव में निर्देश देते जे हाट सेठी खोली पारे ताकू नहीं कि मध्य सेठी जो उत्तेजना प्रकाश पाई से कौटना कौटी भवप्रसाद दास और जो समर्थक माने रही सेठी उपस्थित थिले गंडगोल करथिले जहार वीडियो फुटेज पुलिस पाखे हस्तगत होता नहीं कि दुईट मामला हाटर जो व्यवसायी माने रही थे जाजपुर टाउन थाना सहित दुईट मामला पुलिस पक्षर गोटे थाना घेरव और आउ गोटे हूँ रास्तारोक ये संपूर्ण भाव में आम जब कह जाजपुर टाउन थाना चारोटी मामला भवप्रसाद दास होता ता सहित जो हिमांशु शेखर साहू बारंबार अभियोग करुते कौटना कौटी घटना सहित भवप्रसाद दास संपर्क रही ये पूरा घटना को देखने पुलिस गत विलंबित राति अटक रखी वर्तमान सुधा अटक रखी जहाँ पाखे खबर अच्छी कलिंगनगर थाना अटक रखा जाए कि समय मध्य कोर्टे हाजर कारण बड़ कथा हूँ स्वास्थ्य परीक्षा होर्ट चलाण कितना घटना हूँ जो पूरा घटना को जी देखा जो मान पुलिस गोटे पर गोटे मामला रुजु कर गिरफ्त करुच कि नहीं कारण बर्तमान जाए जदि आम कहीपर 14 जन को पुलिस गिरफ्त करत काली अटक रखी आज आज जो विलंबित राति में भवप्रसाद दास को गिरफ्त रखी कमलाकांत अभियोग करा जाउथला एवं बबी दास से दिन आसी कहते कि भाव में दल अहिंसा कथा कहला किंतु प्रकृत में किभली भाव में अहिंसा को दल मानुछ खास करके विरोधी दल नेता नवीन पट्टनायक वर्तमान पर्यंत मुह खोलूना कारण से बारंबार अहिंसा कथा कहते किंतु जितेबले दलर जो बड़ चेहरा मैंने रही हिंसा को अपना एक धीरे धीरे प्रमाणित होनेक स्थान घटना जिते सामना आसूर से मुह खोलूना बबी दास वर्तमान कौन कहे कारण से कहते जो मैंने अभियुक्त गिरफ्त कर वर्तमान तांको भाई को अटक रखा जाए छे परमेश्वर सुनी पार्छन्ते निहाती देखु उभय प्रतिक्रिया जितेबाला भवप्रसाद दास थाना प्रतिक्रिया सहित जी भाई रही पूर्वतन जाजपुर विधायक से बबी दास रही से जे हिंसा को प्रश्रय नाई जी भी घटना सहित संपृक्त थी विधायक कथा हूँ बाकोसी घटना हो ये जो घटना घटी विधायक जो आक्रमण घटन जो मैंने संपृक्त थे सी भी निजे खोद एसपी को फोन कर प्रत्येक जो आक्रमणकारी अच्छा
ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ, କାରଣ ଆଇନର ଉର୍ଦ୍ଧରେ କେହି ନୁହନ୍ତି ବୋଲିକି ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖିଥିଲେ। ଏବଂ ତାପରେ ଆମେ ଦେଖିଥିଲେ ଯେତେବେଳେ ପ୍ରଣବପ୍ରକାଶ ଦାସ ମଧ୍ୟ ନିଜ ପ୍ରତିକ୍ରିୟା ଦେଇସାରିଥିଲେ, ତା ପରଦିନ ମଧ୍ୟ ଦେଖିଥିଲେ ବିରଜା ଅଗ୍ନେଶ୍ୱର ହାଟର ଯେଉଁ ପରିସ୍ଥିତି ଉପୁଜିଥିଲା, ଯେଉଁଠି ପୋଲିସ ମଧ୍ୟ ମୁତୟନ ଥିଲେ। କିନ୍ତୁ ସେଠି ବଡ଼ କଥା ହେଉଛି ଯେଉଁମାନେ ଯେଉଁ ଭବପ୍ରସାଦ ଦାସ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ସେମାନେ ଯେଉଁ ବ୍ୟବସାୟୀ ଥିଲେ ତାଙ୍କ ସହିତ ଧସ୍ତାଧସ୍ତି କରିଥିଲେ ଏବଂ ପୋଲିସ ମଧ୍ୟ ସେ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲା। ଏବଂ କେଉଁଠି ନା କେଉଁଠି ହାଟର ଯେଉଁ ବ୍ୟବସାୟୀ ଦୁଇ ଜଣ ଅଛନ୍ତି ସେମାନେ ମଧ୍ୟ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଭବପ୍ରସାଦ ଦାସଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏବଂ ତା ସହିତ ପୋଲିସ ପକ୍ଷରୁ ମଧ୍ୟ ବିରଜା ଅଗ୍ନେଶ୍ୱର ହାଟ ନିକଟରେ ଯେଉଁ ବିଞ୍ଝାରପୁର ଯାଜପୁର ମୁଖ୍ୟ ରାସ୍ତା ଅଛି ତାକୁ ଯେଉଁ ଅବରୋଧ କରାଯାଇଥିଲା ତାକୁ ନେଇକି ମଧ୍ୟ ଗୋଟିଏ ଏଫଆଇଆର ଭବପ୍ରସାଦ ଦାସଙ୍କ ନାଁରେ ରୁଜୁ କରାଯାଇଥିଲା। ତା ସହିତ ଯାଜପୁର ଯେଉଁ ଥାନା ରହିଛି ତାକୁ ଯେତେବେଳେ ରାତିରେ ଯେଉଁମାନେ ସବୁ ଘେରିଥିଲେ ବା ଯେଉଁମାନେ ଏଠି ଧାରଣା ଦେଇଥିଲେ ତାଙ୍କ ନାଁରେ ମଧ୍ୟ ଗୋଟିଏ ଅଭିଯୋଗ ହୋଇଥିଲା। ତ ୟାକୁ ନେଇକି ପାଖାପାଖି ଚାରୋଟି ଅଭିଯୋଗ ଭବପ୍ରସାଦ ଦାସ ଏବଂ ତାଙ୍କ ସମର୍ଥକମାନଙ୍କ ସହିତ ସମର୍ଥକମାନଙ୍କ ନାଁରେ ହୋଇଥିଲା। ତା ସହିତ ଯେଉଁ ଧର୍ମଶାଳାର ବିଧାୟକ ରହିଛନ୍ତି ସେ ଯେତେବେଳେ ସଦର ଥାନାରେ ଅଭିଯୋଗ କରିଥିଲେ ସିଏ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, କିନ୍ତୁ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ କିଛି ଲୋକଙ୍କ ନାଁ ସେଥିରେ ଯୋଡ଼ିଥିଲା ଏବଂ ତଦନ୍ତ ପରିସରରେ ଯିଏ ଆସିବ ତାଙ୍କ ସମସ୍ତଙ୍କୁ ଗିରଫ କରାଯିବ ବୋଲିକି ମଧ୍ୟ ପୋଲିସ କହିଥିଲା। ତେବେ ଏସ୍ପି ମଧ୍ୟ ସେଦିନ ପ୍ରତିକ୍ରିୟା ରଖିଥିଲେ, ତିନୋଟି ଟିମ୍ ଗଠନ କରାଯାଇଛି, ତିନୋଟି ଟିମ୍କୁ ମଧ୍ୟ ପୁରା ଆକ୍ଟିଭେଟ୍ ମୋଡ଼ରେ ରଖାଯାଇଛି, ଯେଉଁମାନେ ପୁରା ଘଟଣା ଉପରେ ନଜର ରଖିଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କେମିତି ଗିରଫ କରାଯିବ। ତେବେ ବର୍ତ୍ତମାନ ଯାଏଁ ଯଦି ଆମେ କହିପାରିବା 14 ଜଣଙ୍କୁ ଗିରଫ ହୋଇକି କୋର୍ଟ ଚାଲାଣ କରାଯାଇଛି, ତା ମଧ୍ୟରୁ ମଧ୍ୟ କିଛି ଜଣଙ୍କୁ ରିମାଣ୍ଡରେ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାଜା ଖବର ଅଛି, ଗତକାଲି ବିଳମ୍ବିତ ରାତିରେ ଭବପ୍ରସାଦ ଦାସ ଯିଏ ବବି ଦାସଙ୍କ ଭାଇ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। କମଳାକାନ୍ତ, ତେବେ ପରମେଶ୍ୱର ଆପଣ ଯେମିତି କହୁଛନ୍ତି ଯେ ଅଟକ ତ ରଖାଯାଇଛି, ଅନ୍ୟପଟେ ଯେତେବେଳେ ଅଭିଯୋଗ ପ୍ରଥମେ ଆସିଲା, ଭିଜୁଆଲ ସାମ୍ନାକୁ ଆସିଲା ଏବଂ ବିଧାୟକ ମଧ୍ୟ ଅର୍ଗସ ଷ୍ଟୁଡ଼ିଓରେ ପଚରା ଯିବା ପରେ ସେ ମଧ୍ୟ ଚିହ୍ନିଥିଲେ ଯେ କେଉଁମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ସହିତ ବବି ଦାସଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେତେବେଳେ ଥାନାରେ ନିଜେ ବବି ଦାସଙ୍କର ଭାଇ ପହଞ୍ଚି ଯାଇଥିଲେ, ଯଦି ସେ କିଛି ଦୋଷ କରିନଥିଲେ, ତାଙ୍କର ସମ୍ପୃକ୍ତି ନଥିଲା, ସେ କ'ଣ ପାଇଁ ଥାନାରେ ଆଗୁଆ ଯାଇ ପହଞ୍ଚିଥିଲେ ତାକୁ ନେଇ ବହୁ ଚର୍ଚ୍ଚା ହୋଇଥିଲା, ସନ୍ଦେହ ବି ବଢ଼ିଥିଲା ଯେ ପ୍ରକୃତରେ ଯଦି ତାଙ୍କର ସମ୍ପୃକ୍ତି ନାହିଁ ସେ ସେତେବେଳେ କାହିଁକି ଯାଇ ପହଞ୍ଚିଥିଲେ, ଏ କଥା ସାଧାରଣରେ ଚର୍ଚ୍ଚା ହେଉଥିଲା। ଏବଂ ଆଜି ଯେତେବେଳେ ତାଙ୍କୁ ଅଟକ ରଖାଯାଉଛି, ଧୀରେ ଧୀରେ କଥା ସାମ୍ନାକୁ ଆସିବା ଲାଗିଲାଣି। ନିହାତି କମଳାକାନ୍ତ, ଇଏ ତ ବଡ଼ କଥା ହେଉଛି, ଯେତେବେଳେ ସେଠି ବୁଢ଼ା ପୋଲ ନିକଟରେ ପ୍ରଶାସନ ବିନା ଅନୁମତିରେ ରାସ୍ତାରୋକ ହୋଇଥିଲା, ଘଟଣା ଗୋଟିଏ ଥିଲା ଯେ ବିରଜା ମନ୍ଦିରର ପ୍ରକଳ୍ପ ଏବଂ ବିରଜା ହାଟ, ଇଏ ବିବାଦ ଯେଉଁ ଯେତେବେଳେ ଲାଗି ରହିଥିଲା ଏବଂ ପ୍ରଶାସନ ପକ୍ଷରୁ ଗୋଟେ ପରୋକ୍ଷରେ ମଧ୍ୟ ଅନୁମତି ପ୍ରଦାନ କରାଯାଇଥିଲା, ଯେ ଜିଲ୍ଲାପାଳ ରହିଛନ୍ତି ସେ ମଧ୍ୟ ଅନୁମତି ପରୋକ୍ଷରେ ପ୍ରଦାନ କରିଥିଲେ ଯେ ଯେଉଁ ପୂର୍ବ ଗୁରୁବାର ରହିଛି ସେଦିନ ବିରଜା ଅଗ୍ନେଶ୍ୱର ହାଟକୁ ବ୍ୟବସାୟୀମାନେ ଯାଇପାରିବେ, ତା ନେଇ ସେଥିଲାଗି ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଥିଲା, ଯାହାର ପରମିଶନ ମଧ୍ୟ ଜିଲ୍ଲା ପ୍ରଶାସନ ହିଁ ଦେଇଥିଲା। କିନ୍ତୁ ସେହିଦିନ ହିଁ ସନ୍ଧ୍ୟାବେଳକୁ ଏ ବିବାଦ ଉପୁଜିଥିଲା ଏବଂ ବିବାଦର ସ୍ୱରୂପ ଧର୍ମଶାଳା ବିଧାୟକ ଉପରେ ବୁଢ଼ା ପୋଲ ନିକଟରେ ଆକ୍ରମଣ ମଧ୍ୟ ହୋଇଥିଲା, ଯାହାଫଳରେ ସେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ତାଙ୍କୁ ମଧ୍ୟ ଯେଉଁ ଫୋନ୍ କଲ୍ ଯାଇଥିଲା ସେ ଫୋନ୍ କଲ୍ ଭବପ୍ରସାଦ ଦାସଙ୍କ ଥିଲା ବୋଲିକି, ଲଲ ଯିଏ ରହିଛନ୍ତି ଯାହାଙ୍କୁ ଏଠି ଲଲ ବୋଲିକି ଡାକନ୍ତି ତାଙ୍କ ନାଁରେ ଥିଲା ବୋଲିକି ଯାହା ସେ ମଧ୍ୟ ସ୍ପଷ୍ଟ କରିଥିଲେ। ପରମେଶ୍ୱର ବେହୁରା ରହିଥିଲେ ଆମ ପ୍ରତିନିଧି ଯାଜପୁର। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।